ହାତରୁ ଟୋକା ପଡ଼ିଲେ ରେ ଗଳି ଆରେ ଲୁସ୍କୁଲ ଆଖିର ଭାଷା ହଁ ମହୁଲି ନିଶା ହଁ ହାୟ ହାୟ ମୋ କଥାରେ ନାହିଁ ବାରକି ବତା ହାୟ ରେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲିକି ବାଟୁଛି ପ୍ରେମ ଭଟା ହାୟ ରେ ମୁଁ ରଙ୍ଗଲତା କଟକ भाई X300 एफिटा हम पे प्री बुक कर दियंतु ओके ठीक अछि आमे तो प्री बुक कर देलो तो आपण माने भी आसी विजिट करंतु श्रीलक्ष्मी एंटरप्राइज एवं यार लाइव एक्सपीरियंस नियंतु और प्री बुक करांतु।